ଭାରତର ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଅଗଷ୍ଟ 15 ତାରିଖରେ। ଗୁରୁ ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ସେପ୍ଟେମ୍ବର 5 ତାରିଖରେ। ଭାରତର ସାଧାରଣତନ୍ତ୍ର ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଜାନୁଆରୀ 26 ତାରିଖରେ। ଜାତିସଂଘ ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଅକ୍ଟୋବର 24 ତାରିଖରେ। ଉତ୍କଳ ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଏପ୍ରିଲ 1ରୁ। ବିଶ୍ୱ ସାକ୍ଷରତା ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ସେପ୍ଟେମ୍ବର 8 ତାରିଖରେ। ବିଶ୍ୱ ଏଡ୍ସ ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଡିସେମ୍ବର 1 ତାରିଖରେ। ଶିଶୁ ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ନଭେମ୍ବର 14 ତାରିଖରେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳିତ ହୁଏ? ଉତ୍ତର ଏପ୍ରିଲ 7 ତାରିଖରେ। ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଜୁନ 5 ତାରିଖରେ। ଆମେରିକାର ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଜୁଲାଇ 4 ତାରିଖରେ। ପାକିସ୍ତାନର ସ୍ୱାଧୀନତା ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ଅଗଷ୍ଟ 14 ତାରିଖରେ। ବିଶ୍ୱ ପର୍ଯ୍ୟଟନ ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ସେପ୍ଟେମ୍ବର 27 ତାରିଖରେ। ବିଶ୍ୱ ଖାଉଟି ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ମାର୍ଚ୍ଚ 15 ତାରିଖରେ। ଶେଷ ପ୍ରଶ୍ନ, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳିତ ହୁଏ? ଏହାର ଉତ୍ତର ମାର୍ଚ୍ଚ 8 ତାରିଖରେ। ଦର୍ଶକ ବନ୍ଧୁ, ଭିଡିଓଟା ଯଦି ଭଲ ଲାଗିଥିବ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।